ଧରାବତରଣ କରିଛନ୍ତି ମା। କଟକଣାରେ ଚାଲିଛି ମାଙ୍କର ପୂଜା ଅର୍ଚ୍ଚନା, ନାହିଁ ଶୌଚ ତୋରଣ କିମ୍ବା ଆଖି ଝଲସିଲା ଭଳି ଆଲୁଅ ମେଳା, ଏବଂ କେବଳ ବିଧି ଅନୁସାରେ ଚାଲିଛି ମାଙ୍କର ଆରାଧନା। ଆଜି ମଣ୍ଡପରେ ମାଙ୍କର ମହାଅଷ୍ଟମୀ, ପୀଠରେ ନବମୀ ପୂଜା। ଆଜି ଅଷ୍ଟମୀରେ ବ୍ରତ ପୂଜା କରାଯିବାର ପରମ୍ପରା ରହିଛି। ମହିଳାମାନେ ମଣ୍ଡପରେ ଦୁର୍ଗାଷ୍ଟମୀ ବ୍ରତ ପୂଜା କରିଥାନ୍ତି, ଏବଂ ଅନ୍ୟପକ୍ଷରେ ରାଜ୍ୟର ବିଭିନ୍ନ ଶକ୍ତିପୀଠରେ ଷୋଡ଼ଶ ଉପଚାରରେ ପୂଜା ହେଉଛି। ଆଜି ମା କଟକ ଚଣ୍ଡୀ, ଗଡ଼ଚଣ୍ଡୀ ସହିତ ଅନ୍ୟ ଶକ୍ତିପୀଠରେ ମଧ୍ୟ ନବମୀ ପୂଜାର୍ଚ୍ଚନା ଚାଲିଛି। ଲଗାତାର ଆମେ ଆପଣଙ୍କୁ ଦୃଶ୍ୟ ଦେଖାଉଛୁ ବିଭିନ୍ନ ସ୍ଥାନର କିଭଳି ପୂଜାର୍ଚ୍ଚନା ଚାଲିଛି, ସେ ଦୃଶ୍ୟ ଆମେ ଆପଣଙ୍କୁ ସିଧା ପ୍ରସାରଣ ଦେଖାଉଛୁ। ଏବଂ ବର୍ତ୍ତମାନ ଆମେ ଆପଣଙ୍କୁ ଭଦ୍ରକ ଏବଂ ଯାଜପୁରର ଦୃଶ୍ୟ ଦେଖାଇବୁ। ଭଦ୍ରକରୁ ଅଛନ୍ତି ଆମ ରିପୋର୍ଟର ଦୀପ୍ତିରଞ୍ଜନ ସାହୁ ଅଛନ୍ତି, ଏବଂ ଯାଜପୁରରୁ ପରମେଶ୍ୱର ବେଉରୀ ଅଛନ୍ତି। ପ୍ରଥମେ ପରମେଶ୍ୱର ଆପଣଙ୍କ ନିକଟକୁ ଯିବାକୁ ଚାହିଁବି। ଆପଣଙ୍କୁ ଆଜି ଶାରଦୀୟ ଦୁର୍ଗାପୂଜାର ଅନେକ ଅନେକ ଶୁଭେଚ୍ଛା। ଯାଜପୁରରେ କିଭଳି ଚାଲିଛି ପୂଜାର୍ଚ୍ଚନା? ଦେଖନ୍ତୁ, ଇଏ ହେଉଛି ମାଆ ବିରଜାଙ୍କ ପୀଠ, ଯେଉଁଠି ଆଜି ନବମୀ ପୂଜା ଚାଲିଛି। ଏବଂ ସବୁଠୁ ବଡ଼ କଥା ହେଉଛି ମାଆଙ୍କର ପ୍ରତ୍ୟେକ ବର୍ଷ ହଜାର ହଜାର ଶ୍ରଦ୍ଧାଳୁ ମଧ୍ୟ ଦର୍ଶନ କରିବାକୁ ଆସିଛନ୍ତି। ମାଆଙ୍କ ପୀଠର ମହିମା ନ କହିଲେ ଭଲ, କାରଣ ଅନେକ ପୂଜା ନୀତି ରହିଛି। ମାଆ ନଅ ଦିନ ଧରିକି ରଥାରୂଢ଼ ହୋଇଥାନ୍ତି। ଆମ ସହିତ ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି, ଯେଉଁମାନେ ମାଆଙ୍କୁ ଦର୍ଶନ କରିବା ପାଇଁ ଆଜି ନବମୀ ତିଥିରେ ଆସୁଛନ୍ତି। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଆଜି ନବମୀ ତିଥି ରହିଛି, ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, କ'ଣ କହିବେ? ନାଇଁ, ମାଆଙ୍କର ତ ଏପର୍ଯ୍ୟନ୍ତ ଦର୍ଶନ ହୋଇପାରିନାହିଁ, କିନ୍ତୁ ଯେଉଁ ବଳି କାର୍ଯ୍ୟକ୍ରମ ଚାଲିଥିଲା ଏବେ ସଫାସଫି ଚାଲିଛି। ତଥାପି ଆମେ ଆର ବର୍ଷ କୋଭିଡ୍ କଟକଣା ହେତୁ ହୋଇପାରିନଥିଲା, କିନ୍ତୁ ଏବେ ହୋଇଥିବାରୁ ଆମେ ବହୁତ ଖୁସି ଲାଗୁଛି ମାଆଙ୍କ ଦର୍ଶନ କରିଥିବାରୁ। ଆଜି ହେଉଛି ପବିତ୍ର ମହାନବମୀ। ଜାଣିଥିବେ ମାଆଙ୍କର କିଛି ଗୁପ୍ତ ପୂଜା ବର୍ତ୍ତମାନ ଚାଲୁଛି। ଆମ ସହିତ ସେବାୟତ ରହିଛନ୍ତି ମନ୍ଦିରରେ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ମନ୍ଦିରରେ ଆଜି ଯେଉଁ ନବମୀ ତିଥି ରହିଛି, କ'ଣ କ'ଣ ପୂଜାବିଧି ରହିଛି, ଭକ୍ତମାନଙ୍କ ଦର୍ଶନ ପାଇଁ ମଧ୍ୟ କ'ଣ ବ୍ୟବସ୍ଥା କରାଯାଇଛି? ଆଜି ମାଆ ବିରଜାଙ୍କର ମହାନବମୀ ଯାତ୍ରା ଆରମ୍ଭ ହୋଇଛି। ମହାସ୍ନାନ କରାଯାଇ ଏବେ ଷୋଡ଼ଶ ଉପଚାର ପୂଜା ମାଆଙ୍କର ଆରମ୍ଭ ହେବ। ଅଷ୍ଟମୀ ବିହିତ ଯେଉଁ ସନ୍ଧି ପୂଜା ପରେ ମାଆଙ୍କର ଏବେ ଚାଲିଛି ମହାନବମୀ ପୂଜା ଆରମ୍ଭ ହୋଇଯାଇଛି। ମହାନବମୀ ପୂଜା ଚାଲିଛି, ଇଏ ଦିନ ଦୁଇଟା ପର୍ଯ୍ୟନ୍ତ ନବମୀ ପୂଜା ଚାଲିବ। ଶ୍ରଦ୍ଧାଳୁମାନେ ଆସିଛନ୍ତି ହଜାର ହଜାର ସଂଖ୍ୟାରେ ଦର୍ଶନ ଦେବା ପାଇଁ। ପ୍ରଶାସନ ତରଫରୁ ସିଧା ଲାଇନ୍ର ବ୍ୟବସ୍ଥା କରାଯାଇଛି ଯେ ମାଆଙ୍କୁ ଦୂରରୁ ସେମାନେ ଦର୍ଶନ କରିକି ଭଲ ଶୃଙ୍ଖଳା ସହିତ ଯାଇପାରିବେ। ସେବାୟତ ପ୍ରଶାସକ ସମସ୍ତେ ମିଶିକି ତତ୍ତ୍ୱାବଧାନରେ ମନ୍ଦିରର ଯେଉଁ ଭକ୍ତମାନେ ମାଆଙ୍କ ପାଖକୁ ଆସୁଛନ୍ତି ସେମାନେ କେମିତି ଦର୍ଶନ ସାରିକି ଯାଇପାରିବେ, ସେ ପାଇଁ ସୁବନ୍ଦୋବସ୍ତ କରାଯାଇଛି। ମାଆ ରାତିରେ ଆଜି ଅବତରଣ ବିଜୟା ରଥରୁ ଅବତରଣ କରି ଲାଖବିନ୍ଧା ଦେଇ ମନ୍ଦିରକୁ ଆଜି ପ୍ରବେଶ କରିବେ। ଆସନ୍ତାକାଲି ବିଜୟା ଦଶମୀ, ଯେହେତୁ ଶୁକ୍ରବାର ଦଶମୀ ପଡ଼ୁଛି, ମାଆଙ୍କ ପୀଠରେ ବିଜୟା ଦଶମୀ କାଲି ପାଳିତ କରାଯିବ। ଯାହା ଶୁଣୁଥିଲେ, ମାଆଙ୍କ ପୀଠରେ ଦଶମୀ ପୂଜା କାଲି ପାଳନ କରାଯିବ। ଆଜ୍ଞା, ଦେଖିବେ ମନ୍ଦିରର ଯେଉଁ ପୂଜାର୍ଚ୍ଚନା ରହିଛି, ବିଧି ରହିଛି, ନୀତିକାନ୍ତି ରହିଛି, କେମିତି ଚାଲିଛି? ଆଜ୍ଞା, ଆପଣ ଆସୁଛନ୍ତି ଦର୍ଶନ କରିବା ପାଇଁ, କ'ଣ କହିବେ ଶ୍ରଦ୍ଧାଳୁ ହିସାବରେ? ଆଜି ଗୋଟେ ଭାରି ଖୁସିର ଦିନ। ଗତକାଲି ମାଆଙ୍କର ଯାଇଛି ଅଷ୍ଟମୀ ପୂଜା, ଆଜି ନବମୀ ପୂଜା। ଆଜି ଭକ୍ତଙ୍କର ଭିଡ଼ ବହୁତ, ଗତକାଲି ବି ବହୁତ ଭିଡ଼ ଥିଲା, ଆଜି ବି ବହୁତ ଭିଡ଼ ଅଛି। ଦର୍ଶକମାନେ ଆପଣ ଲାଇନ୍ରେ ରହିକି ଦର୍ଶନ କରୁଛନ୍ତି। ଆମର ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାହେଇଛି ଭକ୍ତଙ୍କ ପାଇଁ। ଆଉ ରଥାରୂଢ଼ ମାଆ ଥିଲେ, ଆଜି ରଥରୁ ଓହ୍ଲେଇ ମାଆ ବିଜେ କରିବେ ମନ୍ଦିରକୁ। ଭାଇ ଖୁସି ଲାଗୁଛି, ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମାଆ ବିରଜା, ଇଏ ଜଗତର ଜନନୀ, ମାଆ ଜଗତ ଜନନୀ। ଭାରି ଖୁସି ଲାଗୁଛି, ଯାଜପୁରର ଏ ମନ୍ଦିର ପରମ୍ପରା ଆକୁ ମାନି ଲୋକମାନେ ଚଳୁଛନ୍ତି, ଇଏ କରୁଛନ୍ତି, ଆଉ ଭାରି ଖୁସି ଲାଗୁଛି ଏ ଜିନିଷ। ଭକ୍ତଙ୍କ ଗହଳି ଦେଖି ଆଜି ଭାରି ଖୁସି ଲାଗୁଛି, ବହୁତ ମାତ୍ରାରେ ଭକ୍ତ ଆସିଛନ୍ତି। ଆମର ଯେଉଁ କୋଭିଡ଼ କଟକଣା ତାକୁ ମଧ୍ୟ ଲୋକ ଦୃଷ୍ଟିରେ ରଖି, ଯେହେତୁ ଆମର 144 ଜାରି ହୋଇଯାଉଛି ଦୁଇଟା ପରେ, ତାକୁ ଦୃଷ୍ଟିରେ ରଖି ଲୋକମାନେ ଶୃଙ୍ଖଳିତ ଭାବେ ଆସିକି ଦର୍ଶନ କରି ଯାଉଛନ୍ତି। ସେଥିପାଇଁ ଧନ୍ୟବାଦ ସମସ୍ତଙ୍କୁ, ଅର୍ଗସ୍ ନ୍ୟୁଜ୍ର ସମସ୍ତ ଟିମ୍କୁ ମୁଁ ଏ ମାନେ ଶୁଭ ଅବସରରେ ଧନ୍ୟବାଦ ଦେବି ଏ ତାଙ୍କର କାର୍ଯ୍ୟକ୍ରମ ପାଇଁ। ଧନ୍ୟବାଦ। ଦେଖୁଥିବେ ଏ ହେଉଛି ଲାଇନ୍ରେ ମାନେ ଏବେ ବି ଭକ୍ତମାନେ ରହିଛନ୍ତି। ମାଆଙ୍କର ଯେଉଁ ପହଡ଼ ପଡ଼ିଛି, କାରଣ କିଛି ନୀତିକାନ୍ତି ଚାଲିଛି ଯାହା ମନ୍ଦିର ମଧ୍ୟରେ, ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁମାନେ ମଧ୍ୟ ଲାଇନ୍ରେ ଛିଡ଼ା ହୋଇଛନ୍ତି। ଆମେ ତାଙ୍କମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଦେଖିବେ ଆଜ୍ଞା, କେତେ ସମୟ ଧରିକି ମନ୍ଦିରରେ ଆସିଲେଣି, ଲାଇନ୍ରେ ଛିଡ଼ା ହୋଇଛନ୍ତି, ମାଆଙ୍କୁ ଦର୍ଶନ କରିବେ, କେମିତି ରହିଛି ମନର ଅଭିଳାଷା? ମନରେ ତ ବହୁତ ଖୁସି ଅଛି, ଆଉ ଠାକୁରଙ୍କୁ ଆସିଛୁ, ମାଆ ବିରଜା ଅଷ୍ଟମୀ, ଆଜି ଅଧିଷ୍ଠାତ୍ରୀ ଦେବୀ,
ଦର୍ଶନ କରିବୁ, ସେଥିପାଇଁ ଆମେ ଛିଡ଼ା ହେଇଛୁ ଲାଇନ୍ରେ ଛିଡ଼ା ହେଇକି, ଯାହା ବି ହେଲେ ଆମେ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ, ଯେହେତୁ ଭକ୍ତିର ସହକାରେ ପୂଜାର। देखुथे मंदिर वर्तमान जो नीतिकांति चली ता वर्तमान द्वार पिटा होती माँ का दर्शन पर भक्त मानक वर्तमान जावाक दि जाऊँच भक्त मैंने वर्तमान मंदिर जाऊँच माँ का दर्शन करेंगे और श्रद्धा मन मध्य देखुए जो उत्कंठा रही घंटा घंटा धरिकी वर्तमान लाइन में छिड़ा होती मनरे जो उत्कंठा रही है माँ को दर्शन करेंगे जो नवमी पूजा रही नवमी पूजा माँ का पाखे पहुँचे जो दुर्गा पूजा रही शारदीय दुर्गा पूजा से शारदीय दुर्गा पूजा माँ का दर्शन कले से जो सानिध्य लाभ करेंगे आम सहित आउ किसी श्रद्धा रही भक्त जो मैंने माँ का पाखु आस आलोचना करवा देखिए आज्ञा जो माँ का पाखु आसी केत आसिले कौन रही अभिलाषा मन में ना सका आसल कि ठाकुर दर्शन ना लाइन में ठीक है देखुए लाइन में ढड़ा अधघंटे कौन मन अभिलाष घर को जीवे आईटा माँ आम सबुदिन घंट घोड़े रखब आम यहीटा चाहूँ सबुदिन माँ का दर्शन करूँ माँ का पीठ से रही प्रत्येक वर्ष आसती माँ को दर्शन कर आम घर ये आम सबुदिन माँ को सेवायत आम आम माँ को सेवायत करुचु आ माँ को भी सबुदिन आम दर्शन करुचु निश्चित भाव में जहाँ आपड़ शुणुते ये हूँ माँ बिरजा पीठ रही जो प्रत्येक वर्ष हजार हजार श्रद्धा आसती जो दशहरा जो समय रही से समय माँ को दर्शन करती सब बड़ कथा जेहेतु दुईटा पर ठारू 144 धारा मंदिर परिसर में लगुच भक्त मानक मंदिर भितरक आसवाक मना करतीपर्तमान अधिक संख्यक भक्त जो रही जिलावासी महाअष्टमी पूजा चली कि आज पीठ से माँ को महानवमी पूजा चली जोपाई कि जाजपुर यह चित्र देखुले प्रबल जनसमागम हो भक्त से उत्साह रही दीप्ति आपण निकट को जीवाक चाहिए दीप्ति प्रथम तो आपको शारदीय दुर्गा पूजा अनेक अनेक शुभेच्छा और शुभकामना किभली देखुंत भद्रक किभली पूजा अर्चना चली किभली माहौल रही निश्चित भाव में माधुरी देखु आपण को भी मध्य शारदीय पूजार अभिनंदन एवं शुभेच्छा आम अच्छु गांधी पड़िया पूजा कमिटी पाखे जो चलित बर्ष 74 वर्ष पदार्पण कला गांधी पड़िया पूजा कमिटी आपत देखिपे आम से ही मंडपर अच्छू जो भी माँ का महाअष्टमी पूजा चली देखा जावा चंडीपाठ आरंभ हो गला माँ का जो रीतिनीति अनुजाई पूजा अर्चना करो मंडपर मैंने जो प्रशासन जो कटक लागू कर मंडपर केतोटे पूजा और कर्ता नहीं कि पूजा कर माँ को से मुंडय मूर्ति देखिपुत आज महाअष्टमी किपर भाव में माँ को आह्वान करा माँ को पूजा पाठ करा आम सीधा सड़क माँ को कौन रीतनीति अनुसार पूजा अर्चना कराऊँ पाखे पूजक अच्छा आम सीधा सड़क पचार बुझा नना आज महाअष्टमी कौन सब माँ को पूजा अर्चना करा सृष्टि देवी नासान शक्तिभूत सनातनी गुणाश्रय गुणमयी नारायणी नमस्तुते यही शरत कालीन जय दुर्गार आज अष्टमी विहित पूजा आज प्रातः 18 मिनिट पर अष्टमी महापूजा आरंभ हो महाअष्टमी पूजा एवं चंडीपाठ पर रात्रि संध्या पूजा 9 आरंभ हो तेणु यही भाव में आज अष्टमी पूजा परिसमाप्ति घटव नना रही विधि विधान रही जो पानी कोखारु बड़ी पड़ो केत जो सिंधी पूजा करा जाए जो माँ को मुख्य पूजा से आरंभ हे 9 आरंभ हो कुष्मांड बड़ी जो कोखारु बड़ी हुए से 9:18 आरंभ हो 9:35 परिसमाप्ति घटव निश्चित भाव में माधुरी आप देखिपे जो आज माँ का जो विधि विधान रही निहाती भाव में पानी कोखारू जो रही से भी बड़ी पड़ो माँ का पाखे जो मानसिक धारी मान जो रही सी कोखारू पानी कोखारू आणुंट माँ को अर्पण करने माँ का मंडप को दौंती माँ का जो रही मुख्य पूजा जो सिंधी पूजा रही सी भी राति 9 बेलू आरंभ हे आम पाखे कर्मकर्ता अच्छा सीधा सड़क प्रतिक्रिया ना किपर भाव में प्रशासन कटक किपर भाव में ये पूजा अर्चना करा सीधा सड़क प्रतिक्रिया ना आज्ञा कौन कहे जो चलित बर्ष 74 वर्ष पदार्पण कला आपंकर पूजा कमिटी तो किपर भाव जो प्रशासन कटक मानिक आप पूजा अर्चना करा आज्ञा आम कौन दर्शनार्थी नहांती भक्त नहांती आम उदाउट भक्त आम पूजा करुँ जो मैंने पूजा करने को आसमें मना करूँ ना कटक रही जेहेतु आमर से आम पूजा आपना से फेरी दुखने फेरुंट कौन कर सरकार गाइडलाइन आमको मानवा पड़ो निश्चित भाव में मानुचु मानिक आम से पूजा करुँ कौन असुविधा ना आर वर्ष से करूँ आम
କିନ୍ତୁ ଏ ଯେଉଁ ପ୍ରତିବର୍ଷ ଭଳି ମାନେ ଏ ଯେଉଁ ବାରଳି ପୂଜା ପୂଜା ଦେଖିବାକୁ ମିଳିଥାଏ, ପୂଜା ମଣ୍ଡପରେ ବିଭିନ୍ନ ମେଳା ବି ଲାଗିଥାଏ, କିନ୍ତୁ ଯେଉଁ ଗତ ବର୍ଷ ତ କୋଭିଡ୍ କଟକଣା ଲାଗିଥିଲା, ଏ ବର୍ଷ ଯେଉଁ କିଛିଟା ମାତ୍ରାରେ କୋହଳ କରାଯାଇଛି, କିପରି ଭାବରେ ଆପଣ ତାକୁ ଦେଖିଛନ୍ତି? ନା, ଆର ବର୍ଷ ଯେଭଳି ଆମର କୌଣସି ଶାସ୍ତ୍ରୀୟ କାର୍ଯ୍ୟକ୍ରମ ମେଳା ଏବଂ ବାରବାଳି ଏ ଆମର ଏ ବର୍ଷ ମଧ୍ୟ କରିନାହୁଁ। ସରକାରଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମର ଯେତିକି ଆମର ପୂଜା ଯେମିତି ନୀତି ସେବା ଆମେ ନୀତି ସେବା କରୁଛୁ, ଏବଂ ପୂଜା କେବେ ଶୃଙ୍ଖଳିତ ଭାବରେ ହେବ, ଯେମିତି ମା ଦୁର୍ଗାଙ୍କୁ ପ୍ରାର୍ଥନା କରୁଛି ଆସନ୍ତା ବର୍ଷ କିପରି ଭଲ ଭାବରେ ପୂଜା ହେବ, ସମସ୍ତ ଭକ୍ତମାନେ ମାଆଙ୍କୁ ଦର୍ଶନ କରିପାରିବେ, ସେଥିପାଇଁ ମୁଁ ଏତିକି କହି ମୁଁ ଆପଣଙ୍କୁ ଇଏ କହୁଛି। ମାଧୁରୀ ଦେଖିପାରୁଥିବେ କିପରି ଭାବରେ ତାଙ୍କର ଯେଉଁ ରହିଛନ୍ତି କମିଟି ମେମ୍ବର, ସେ ବି କହୁଛନ୍ତି ପ୍ରଶାସନର କଟକଣା ଭିତରେ ତାଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ଆଉ କିଛି ଭକ୍ତ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା? ଆଜ୍ଞା, କିପରି ଭାବରେ ଯେଉଁ ସାମାଜିକ ଦୂରତା ବଜାଇ ରଖିକି ଆପଣ ଆଜି ମାଆଙ୍କୁ ଦର୍ଶନ କରୁଛନ୍ତି, କେମିତି କ'ଣ ଆର ବର୍ଷ ଦର୍ଶନ କରିପାରୁନଥିଲେ ଏ ବର୍ଷ ଦର୍ଶନ କରୁଛନ୍ତି, ମନ ଭିତରେ କିଛି ଅଛି? ଆଜି ବହୁତ ଖୁସି, ଆମେ 2 ବର୍ଷ ହେଲା ମାଆଙ୍କ ଦର୍ଶନ ପାଉନୁ, ଆଉ ଆଜି କରୋନା କଟକଣା ଭିତରେ ଆମେ ସାମାଜିକ ଦୂରତା ରକ୍ଷା କରିକି ଦେଖିପାରୁଛୁ, ସେଥି ଆମେ ବହୁତ ଖୁସି। ନିଶ୍ଚିତ ଭାବରେ ମାଧୁରୀ ଆପଣ ଦେଖିପାରୁଥିବେ, କାହିଁକି ନା ଯେଉଁ ଭକ୍ତମାନେ ଆସିଛନ୍ତି ମନ ଭିତରେ କେଉଁଠି ନା କେଉଁଠି ତାଙ୍କର ଦୁଃଖ ରହିଛି ମାଆଙ୍କର, ଯେହେତୁ କୋଭିଡ୍ କଟକଣା ଲାଗି ରହିଥିଲା, ଗତ ବର୍ଷ ମଧ୍ୟ ସେ ବି ଦର୍ଶନ କରିପାରୁନଥିଲେ ମାଆଙ୍କୁ ବଞ୍ଚିତ ହୋଇଥିଲେ, ସମାନ କଟକଣା ଏବଂ ପାର୍ବଣ, କିନ୍ତୁ ସମସ୍ତଙ୍କର ଆଶା ରହିଛି ଯେ ଆସନ୍ତା ବର୍ଷକୁ ବା ଆସନ୍ତା ବର୍ଷକୁ ସମସ୍ତେ ଅପେକ୍ଷା କରିଛନ୍ତି ମାଆଙ୍କର କୃପା ହେଉ, ଆଉ ସମସ୍ତେ ମାଆଙ୍କୁ ସିଧାସଳଖ ଯାଇ ଭେଟିପାରନ୍ତୁ, ଆଉ ଏ ଦର୍ଶନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ସଠିକ୍ ଦିଗରେ ଯାଉ। ଉଦ୍ବୋଧନ ପାତ ଭଦ୍ରକରୁ ଦୀପ୍ତରଞ୍ଜନ ସାହୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ, ଏବଂ ଯାଜପୁରରୁ ପରମେଶ୍ୱର ବେହୁରୀ ଆମ ରିପୋର୍ଟର ଆମ ସହିତ ଯୋଡ଼ି ରହିଥିଲେ। ବହୁତ ଧନ୍ୟବାଦ।